କୁଆଡେ ଗଲା ସେ ଟୋକା ଆଜି ତାକୁ ଦଉଛି ଘରେ ଯୋଉଟା ଖାଇ ଦେଇକି ଆସିକି ବାହାରେ ଏଠି ରାଜନୀତି କରୁଛି ଆଜି ତାକୁ ଦଉଛି ପାନେ। ଆରେ ଏ ଟୋକା ମୋ ପୁଅଟାକୁ ଦେଖିଛୁ ତୁ? ନାଇଁ ମୁଁ ତମ ଟୋକାକୁ ଦେଖିନି। ଆରେ ପୁଅ ଆରେ ମୋ ପୁଅଟାକୁ ତୁ ଦେଖିଛୁ? ହଁ ଏଇନା ସେଇ ଘର ଭିତରେ ଅଛି। ଆଜି ଦଉଛି ସେ ଶଳାକୁ ଆଜି। ଆରେ କଣ ସେ ଟୋକା କହିଲା ଏଇ ଘରେ କୋଉଠି ଅଛି ସେ କୁଆଡେ ଗଲା? ଧନ ତମକୁ ନ ଦେଖିଲେ ମୁଁ ମରିଯିବି ଧନ। ତମକୁ ମୁଁ ବହୁତ ଭଲ ପାଏ। କଣ କହିଲ ବାପା ଶେଷଟା ବୁଢା କଥା କୁହନି। ତ ସବୁବେଳେ ଖାଲି ଗେରେ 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 ହଉଛି। ଆଉ ଛାଡିଲ ସେ କଥା ଗୋଟେ କିସ୍ ଦେଲ। ହଁ ତୁ ତାହେଲେ କିସ୍ ଦଉଛୁ? ଦଉଛି ଏଇନା। ଛି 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 ଆଜିକା ଦୁନିଆରେ କଣ ସବୁ ଦେଖିବାକୁ ମିଳୁଛି? ହେ ଭଗବାନ ଆମ ବେଳରେ ଏସବୁ ଦେଖିବାକୁ କିଛି ମିଳୁନଥିଲା। ବୟସର ଶେଷ ପାହାଞ୍ଚରେ କଣ କଣ ସବୁ ଦେଖିବାକୁ ମିଳୁଛି। 35 ବର୍ଷ ଶିକ୍ଷକ ଜୀବନ କାଳରେ ଏମିତିକା ବହି ଏମିତିକା ପାଠ ମୁଁ କାହିଁ କେବେ ଦେଖିନଥିଲି। ହେ ପ୍ରଭୁ ଏସବୁ ନିମ୍ବୁଡ଼ା ନିମ୍ବୁଡ଼ା ଗୀତର ପ୍ରଭାବ। ଏ ବହିକି ପଢ଼ିଲେ ଆମ ପିଲାଙ୍କ ଭବିଷ୍ୟତ ଆମ ଦେଶର ଭବିଷ୍ୟତ ଯାହା ହବ ଆଉ। ଆରେ ଏଇ ତ ବବୁଲୁ ମୋ ପାଖରେ ପାଠ ପଢୁଥିଲା। ଦେଖିଆ ଏଇନା ପଚାରେ ସେ ଏଇନା କଣ କରୁଛି। ଆରେ ବବୁଲୁ ଏରେ ଆଇଲୁ ଆଇଲୁ। ହଉ ଆ ସେ ଶଳା ବୁଢା ଡାକିଲାଣି ଯିବାକୁ ତ ପଡିବ ଆଉ। ସାର୍ ନମସ୍କାର। ହଉ ହଉ ଭଗବାନ ତମର ମଙ୍ଗଳ କରନ୍ତୁ। ଆରେ ପିଲେ ତମର ତ ପାଠ ପଢା ସରିଲାଣି କେବେଠୁ? ଏବେ ତମେ କଣ କରୁଛ? ଯୋଉଟା ପାଠ ପଢେଇକି ପଣ୍ଡିତ କରେଇ ଦେଇଛ ଏଇଥିରେ ପଚାରୁଛ କଣ କରୁଛୁ? ପାଠ ପଢା ସରିବା ପରେ ବହୁତ ଚେଷ୍ଟା କଲି ଚାକିରି ବାକିରି ପାଇଁ କୁଆଡେ କିଛି ହେଲାନି। ବାପାଙ୍କ ଦୋକାନରେ ଟିକେ ବସିବା କଥା ଆଉ। ଆରେ ସିଏ ତ ତା ବାପା ଦୋକାନରେ ବସୁଛି ତୁ ଏବେ କଣ କରୁଛୁ? ସାରେ ତାର ଯୋଉ ଅବସ୍ଥା ମୋର ବି ସେଇ ଅବସ୍ଥା। ମଠରେ ଖାଇକି ଖଟରେ ଶୋଇବା କଥା ଆଉ। ହଉ ସାରେ ନମସ୍କାର ଆମେ ଏଥର ଆସିବୁ। ସେଟା ଗୋଟେ ପ୍ରବଳ କାମ। ଏ ଶଳାଙ୍କର କମ କାମ ମଠରେ ଯାଇକି ଫଟୋ ସଜାଡ଼ିବେ ଆଉ।